ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳର ଦଳ ଦଳ କରି ଗଣିବା ପାଠରୁ ଗଣିବା ଶିଖିବା। ପିଲାଏ, ଦେଖ ଏଇ ଗାଁ ହାଟଟି। ପିଲାମାନେ ବଣଭୋଜି ପାଇଁ ଶିକ୍ଷକଙ୍କ ସହିତ ଜିନିଷ କିଣୁଥାନ୍ତି। ଶିକ୍ଷକ ଚିଠା ଦେଖି କହିଲେ, "ଲେମ୍ବୁ 12ଟା, ନଡ଼ିଆ ଆଠଟା ଓ କଦଳୀ 24ଟା କିଣା ହେବ।" କଲିକା, କେଦାର ଓ କୁସୁମ କିପରି ଲେମ୍ବୁ, ନଡ଼ିଆ, କଦଳୀ କିଣିଲେ ଦେଖ। କଲିକା, "ମୋତେ ଲେମ୍ବୁ 12ଟି ଦିଅ।" ଲେମ୍ବୁବାଲା ଚାରି ଚାରିଟି କରି ଲେମ୍ବୁ ଗଣିଲା। ଦେଖ, ଏକ ପୁଞ୍ଜା, ଆଉ ଗୋଟେ ଏକ ପୁଞ୍ଜା, ଆଉ ଗୋଟେ ଏକ ପୁଞ୍ଜା, ତିନି ପୁଞ୍ଜା ଲେମ୍ବୁ ସମାନ 12ଟା ଲେମ୍ବୁ। କେଦାର, "ମୋତେ ନଡ଼ିଆ ଆଠଟି ଦିଅ।" ନଡ଼ିଆବାଲା ଦୁଇ ଦୁଇଟା କରି ଗଣି ନଡ଼ିଆ ଦେଲା। ଦେଖ, ଏକ ଯୋଡ଼ା, ତାପରେ ଏକ ଯୋଡ଼ା, ତାପରେ ଏକ ଯୋଡ଼ା, ତାପରେ ଏକ ଯୋଡ଼ା, ଚାରି ଯୋଡ଼ା ନଡ଼ିଆ ସମାନ ଆଠଟି ନଡ଼ିଆ। କୁସୁମ, "ମୋତେ କଦଳୀ 24ଟି ଦିଅ।" କଦଳୀବାଲା 12 12ଟି କରି ଗଣି କଦଳୀ ଦେଲା। ପ୍ରଥମରେ ଏକ ଡର୍ଜନ, ତାପରେ ଏକ ଡର୍ଜନ, 2 ଡର୍ଜନ କଦଳୀ ସମାନ 24ଟି କଦଳୀ। ପିଲାମାନେ, ଏବେ କହ, ଥରକେ ଦୁଇଟି ଲେଖାଏଁ ନଡ଼ିଆ ନେଇ ଆଠଟି ନଡ଼ିଆକୁ କେତେ ଥରରେ ଗଣିଲା? ଆଉ କହ, କେତେ ଥର ଗଣିବାରୁ 12ଟି ଲେମ୍ବୁ ହେଲା? ଆଉ 24ଟି କଦଳୀକୁ କେତେ ଥରରେ ଗଣାଗଲା? ପୁଣି କିଏ ବେଶୀ ଥର ଗଣିଲା? ତାପରେ ଥରକେ ଚାରିଟି ଲେଖାଏଁ ଗଣିଥିଲେ ଆଠଟି ନଡ଼ିଆ କେତେ ଥର ହୋଇଥାନ୍ତା? ଏବଂ ଶେଷରେ ଥରକେ ଅଧିକ ଜିନିଷ ନେଇ ଗଣିଲେ କ'ଣ ସୁବିଧା ହୁଏ? ପିଲାମାନେ, ଏଥର ଥରକେ ବେଶୀ ସଂଖ୍ୟକ ଜିନିଷ ନେଇ ଗଣିଲେ ଅଳ୍ପ ଥର ଗଣିବାକୁ ହୋଇଥାଏ। ଏଥିରୁ ଶିଖିବାକୁ ପାଇପାରିଲ।